ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅବ୍ୟବସ୍ଥାକୁ ନେଇ ପ୍ରତିବାଦର ସ୍ୱର ତୀବ୍ର ହେବାକୁ ଲାଗିଛି। ଗତ 27 ତାରିଖରେ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଅବହେଳାରୁ 7 ବର୍ଷ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ମୃତକଙ୍କ ପରିବାରକୁ ନ୍ୟାୟ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହିତ ମେଡିକାଲରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ ଦାବିରେ ଆଜି ଘୁମୁଷର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ମେଡିକାଲ ଆଗରେ ଗଣଧାରଣା ଦିଆଯାଇଛି। ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଆଇବି ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ମେଡିକାଲଠାରେ ପହଞ୍ଚି ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ଯୁବମୋର୍ଚ୍ଚା ପକ୍ଷରୁ ଦିଆଯାଇଥିବା ଦାବିଗୁଡ଼ିକୁ ଯେଉଁଦିନ ପର୍ଯ୍ୟନ୍ତ ସରକାର ପୂରଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଯୁବମୋର୍ଚ୍ଚା ତାର ଆନ୍ଦୋଳନ ଏବଂ ସାଧାରଣ ଜନତାଙ୍କ ପାଇଁ ପ୍ରତିବାଦ ଜାରି ରଖିବ ବୋଲି କହିଛି। ପଣ୍ଡା, ଭାରତୀୟ ଜନତା ଯୁବମୋର୍ଚ୍ଚା ଜିଲ୍ଲା ସଭାପତି, ଆଜିର ଆମର ଦାବି ହେଲା ସମସ୍ତ ଡକ୍ଟର ପଦବୀ ଏଠାରେ ପୂରଣ କରାଯାଉ। ଯେଉଁ ଡକ୍ଟରମାନେ ଡେପୁଟେସନରେ ଯାଇଛନ୍ତି ସେମାନଙ୍କୁ ଫେରାଇ ଅଣାଯାଉ, କାହିଁକି ନା ଡକ୍ଟର ନଥିବାରୁ ଗୋଟେ କୁନି ଝିଅ, 7 ବର୍ଷର ଝିଅର ଜୀବନ ଚାଲିଗଲା। ଗତ 27 ତାରିଖ ଦିନ ଗୋଟେ ଝିଅ ଆସିଲା, ମାତ୍ର 2 ଥର ତାକୁ ଝାଡ଼ା ହୋଇଥିଲା, ଡକ୍ଟର ତାକୁ ଇଞ୍ଜେକ୍ସନ୍ ଦେଲେ ଏବଂ ସ୍ୱାସ୍ଥ୍ୟ ମେଳାକୁ ଚାଲିଗଲେ। ସେ 2:30 ଅଧେ ଆସିଲା ବେଳକୁ ଇଞ୍ଜେକ୍ସନ୍ ଦେଲାଠୁ ସେ ଝିଅଟି ଛଟପଟ ହୋଇ ତା'ର ପ୍ରାଣବାୟୁ ଉଡ଼ିଗଲା। ଆଜିର ଦାବି ହେଲା ସେଇ ଝିଅର ଯେଉଁ ଡକ୍ଟର ତାକୁ ଦେଖୁଥିଲେ ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଯିଏ ଅବହେଳା କରିଛି ତାକୁ ଦଣ୍ଡ ମିଳୁ ଏବଂ ସେ ଝିଅକୁ କ୍ଷତିପୂରଣ ମିଳୁ। ନହେଲା ଯାଇ ଆମର ଭାରତୀୟ ଜନତା ଯୁବମୋର୍ଚ୍ଚା ଏ ଆନ୍ଦୋଳନକୁ ଜାରି ରଖିବ। ଆଜି ବ୍ଲକ୍ ସ୍ତରରେ ହୋଇଛି, କାଲିକି ଜିଲ୍ଲା ସ୍ତରରେ ହେବ, ନହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ସାରା ଜିଲ୍ଲାରେ ରାସ୍ତା ବନ୍ଦ କରିବୁ। ପ୍ରଶାସନ, ଆମେ କଲେକ୍ଟରଙ୍କୁ, CDMOକୁ ଆମେ ଚିଠି କରିଛୁ ଏବଂ ଏବେ କବି ସୂର୍ଯ୍ୟନଗର ଯାତ୍ରା ଚାଲିଛି, ଏଥିମଧ୍ୟରେ ଆମେ ସମସ୍ତ CDMOକୁ ସମସ୍ତଙ୍କୁ ମିଶି ଏହା ଉପରେ ଦାବିପତ୍ର ଦେବୁ। ଯେହେତୁ ଯାତ୍ରା ଚାଲିଛି ଆମେ ମାସେ ପାଇଁ ଆନ୍ଦୋଳନକୁ ଏଠାରେ ସ୍ଥଗିତ ରଖିବୁ। ମାସେ ପରେ ଯଦି ମାସେ ଭିତରେ ଯଦି ଆକ୍ସନ୍ ହୋଇକି କିଛି କାର୍ଯ୍ୟକ୍ରମ ହେଉନି ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଦାବି ପୂରଣ ଯାଏ ଆମେ ଲଢ଼େଇ କରିବୁ। ଇ ମାହେଶ୍ୱରୀ ଦ୍ୱାରା ସମାଜସେବୀ ଆମେ ବ୍ଲକରୁ ବାହାରିକିରି ଆମେ ଡକ୍ଟରଖାନା ଘେରାଉ କରୁଛୁ। ଆମର 7 ବର୍ଷର କୁନି ଝିଅଟା ନିରୀହରେ ମରିଗଲା, ତାକୁ କେହି ବି ଦେଖିବା ଲୋକ ନଥିଲେ। ଡକ୍ଟରଙ୍କର ସେ ଯେଉଁ ମା ସେ କୁନି ଝିଅଟାକୁ ଧରି ଧରି ଡକ୍ଟରଙ୍କ ଘରଟାକୁ କବାଟ ଆୱାଜ କଲେ, ସେ ଏତେ ଜୋରରେ କହୁଛନ୍ତି, କିଏ କାହିଁକି ଏତେ ଜୋରରେ କବାଟ ପିଟୁଛ? ଯେତେବେଳେ ତାକୁ ଚିକିତ୍ସା ଚାଲିଥିଲା, ସାଲାଇନ୍ ଭିତରେ 8-10 ଇଞ୍ଜେକ୍ସନ୍ ପୋଡ଼ି ଦେଇକି ସ୍ୱାସ୍ଥ୍ୟ ମେଳାକୁ ଯାଇଥିଲେ। ସ୍ୱାସ୍ଥ୍ୟ କାହା ପାଇଁ? ଯଦି କୁନି ଝିଅଟା ମରିଯିବା ଉପରେ ଥିଲା, ସ୍ୱାସ୍ଥ୍ୟ କାହା ପାଇଁ? ଗୋଟେ ସାଲାଇନ୍ରେ 8-10 କୁଟି ଦେଇକି ତୁମେ ସେଇଠି ଟାଇମ୍ ସ୍ପେଣ୍ଡ କରିବ, କାହିଁକି ଏସବୁ ହେଉଛି? ଡକ୍ଟର ଅଣା ଯାଉନାହିଁ, ଯିଏ ଡକ୍ଟର ଆସୁଛି ତାକୁ ରେଫର୍ ହୋଇଯାଉଛି ବାହାରକୁ। ଯିଏ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କୁ ରେଫର୍ କର, ନୂଆ ଷ୍ଟାଫ୍କୁ ଆଣ। ଆମର ଏଇ ଦାବି ରହିଲା, ଯଦି ଆମେ ଏଇ ଯାତ୍ରା ପରେ ପରେ ଆମେ ଗୋଟେ ଆନ୍ଦୋଳନ, ବଡ଼ ଆନ୍ଦୋଳନ ସୃଷ୍ଟି କରିବୁ ସମସ୍ତଙ୍କର। ଆମର କବି ସୂର୍ଯ୍ୟନର ନାଁ ବଦନାମ ହେଉଛି, ସବୁଠେ ଲାଞ୍ଚ ନେଇକିରି କବି ସୂର୍ଯ୍ୟନର ଦେଖୁଛନ୍ତି, ଆଉ ଡାକ୍ତର ଗୋଟେ ନାହାନ୍ତି। ଡକ୍ଟର ନଥିବାରୁ ସ୍ୱାସ୍ଥ୍ୟ ମେଳାକୁ ଯାଇଛନ୍ତି, ଯିଏ ଥିଲେ ବି ସ୍ୱାସ୍ଥ୍ୟ ମେଳାକୁ ଯାଇଥିଲେ, କିନ୍ତୁ କୁନି ଝିଅଟା ଛଟପଟେ ହେଇ ମରିଗଲା। ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।